ଦେଶର ସବୁଠାରୁ ବଡ଼ ବ୍ୟାଙ୍କ SBIରୁ ଯଦି ଆପଣ କୌଣସି ଲୋନ୍ ନେଇଛନ୍ତି କି ଲୋନ୍ ନେବାକୁ ପ୍ଲାନ୍ କରୁଛନ୍ତି ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। SBI ଲୋନ୍ ଉପରେ ସୁଧ ହାର ମହଙ୍ଗା ହୋଇଛି। SBI ପକ୍ଷରୁ MCLRରେ 25 basis points ବୃଦ୍ଧି କରାଯାଇଛି। ଏହାଫଳରେ ବ୍ୟାଙ୍କର କୋଟି କୋଟି ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ଏହାପରେ ବ୍ୟାଙ୍କରୁ ମିଳୁଥିବା ସମସ୍ତ ପ୍ରକାରର ଲୋନ୍ ମହଙ୍ଗା ହୋଇଛି। ଏହା ବ୍ୟତୀତ ଯେଉଁମାନେ ହୋମ୍ ଲୋନ୍ ନେଇଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ସୁଧ ଦେବାକୁ ପଡ଼ିବ। ଅର୍ଥାତ୍ ଏହି ନିଷ୍ପତ୍ତି ଦ୍ୱାରା ଉଭୟ ନୂଆ ଓ ପୁରୁଣା ଗ୍ରାହକ ପ୍ରଭାବିତ ହେବେ। MCLR ବୃଦ୍ଧି ବିଷୟରେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। RBI ଦ୍ୱାରା ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କ ସୁଧ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ ଡିସେମ୍ବର ମାସରେ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଅନୁଷ୍ଠିତ MPC ବୈଠକରେ ରେପୋ ହାରକୁ 35 basis points ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ରେପୋ ହାର 6.25% ବୃଦ୍ଧି ପାଇଛି। ମେ ମାସରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ RBI ରେପୋ ହାର 2.25% ବୃଦ୍ଧି କରିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।